ଯଦି ଆପଣ ଦେଖିବେ, ଯଦି ରେମୁଣା ବିଧାୟକ କଥା ଆପଣ ଯଦି ଦେଖୁଛନ୍ତି, ଏଠି ଗୋଟେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫ୍ରଡ୍ ହେଇଛି, ଯାହାକି ଚାଷୀଙ୍କର ଟଙ୍କା। ସୁଧାଂଶୁ ଶେଖର ପରିଡ଼ା, ଯିଏକି MLA ଅଛନ୍ତି ରେମୁଣାରୁ, ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜୁ ଜନତା ଦଳ। ଏବଂ 2017-18 ମସିହାରୁ 2019-20 ଭିତରେ ଯେଉଁ ଚାଷୀଙ୍କର ଟଙ୍କା, ଚାଷୀଙ୍କ ପାଇଁ ଆସୁଥିବା ଟଙ୍କା, ଯିଏକି ସୁଧାଂଶୁ ଶେଖର ପରିଡ଼ା, ଯିଏକି ମ୍ୟାନେଜିଂ ପାର୍ଟନର ଥିଲେ ନିଗମାନନ୍ଦ ଆସୋସିଏଟ୍ସ ବାଲେଶ୍ୱରର, ଏବଂ ସିଏ ଏଥିରେ ହଡ଼ପ କରିଛନ୍ତି। ଏବଂ 3 କୋଟି ଟଙ୍କାର ହଡ଼ପ ହେଇଛି, ଯେଉଁଥିରେ କି ଗୋଟେ ଅଭିଯୋଗ ଆସି ପହଞ୍ଚିଥିଲା ଲୋକାୟୁକ୍ତଙ୍କ ପାଖରେ, ଏବଂ ଲୋକାୟୁକ୍ତ ତାକୁ ଭିଜିଲାନ୍ସକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, ଏବଂ ଷ୍ଟେଟ୍ ଭିଜିଲାନ୍ସ ଏହାର ଇନକ୍ୱାରି କରୁଛି। ସେ ସମୟରେ ଯେତେବେଳେ ପ୍ରିଲିମିନାରୀ ତଦନ୍ତରୁ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଏଥିରେ ଗୋଟେ ବଡ଼ ଘୋଟାଲା ବା 3 କୋଟିର ଘୋଟାଲା ହେଇଛି, ସେ ଦୃଷ୍ଟିରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି। ଏବଂ ଅନ୍ୟ ଦିଗରେ ମଧ୍ୟ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କୁ ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ କାମରେ ବା ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହେବାକୁ ପଡ଼ିଛି। ଦଳ ଏ ଗୋଟେ ବଡ଼ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବନି। ପୂର୍ବରୁ ଆମେ ଦେଖିଥିଲେ ପ୍ରଦୀପ ପାଣିଗ୍ରାହୀ, ଯାହାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହେବାକୁ ପଡ଼ିଥିଲା, ଦଳକୁ ଛାଡ଼ିବାକୁ ପଡ଼ିଥିଲା। ଏବଂ ଆଜି ପୁଣି 2 ଜଣ ବିଧାୟକ, ସୁଧାଂଶୁ ଶେଖର ପରିଡ଼ା, MLA ରେମୁଣା ଏବଂ ସୌମ୍ୟରଞ୍ଜନ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଯେତେବେଳେ କି ଦଳ ମେନ୍ସନ୍ କରୁଛି ବିଭୂତି, ଯେ ଏଇ ବ୍ୟକ୍ତିଙ୍କ ବିରୋଧରେ, ଏଇ ଆମର ନେତାଙ୍କ ବିରୋଧରେ, ଯେଉଁମାନେ ସେହି ଦଳ ନାଁରେ ଯେଉଁମାନେ ଜନପ୍ରତିନିଧି ସାଜିଛନ୍ତି, ତାଙ୍କ ବିରୋଧରେ EOW କେଉଁ କେଉଁ ଦଫା ଲାଗିଛି, ଏବଂ କୁହାଯାଇଛି ଏହା ଏକ ସିରିୟସ୍ ମାମଲା, ଏହି କେସ୍ ସଂଗଠିତ ବ୍ୟାଙ୍କ ଠକେଇ ବୋଲି ମଧ୍ୟ କ୍ଲିଅରଲି ଗୋଟେ ପ୍ରେସ୍ ରିଲିଜ୍ରେ ଦଳ ନିଜେ କହୁଛି, ମୁଖ୍ୟମନ୍ତ୍ରୀ ନିଜେ ତାହାର ବ୍ରିଫିଂ କରୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ? ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ 2000 ମସିହାରୁ ନବୀନ ପଟ୍ଟନାୟକ ଆସିଲେ ଓଡ଼ିଶାକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ କୌଣସି ପ୍ରକାର ଦୁର୍ନୀତିକୁ ସେ ପ୍ରଶ୍ରୟ ଦେଇନାହାନ୍ତି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ନେତା, ଯେଉଁମାନେ ଜନବିରୋଧୀ କାର୍ଯ୍ୟ କୁହନ୍ତୁ, ଦୁର୍ନୀତିରେ ସମ୍ପୃକ୍ତ କୁହନ୍ତୁ, ସେମାନଙ୍କୁ ଦଳରୁ ବାହାରିବାକୁ ପଡ଼ିଛି। ବିଗତ ଦିନରେ ମନ୍ତ୍ରୀମାନଙ୍କୁ ମନ୍ତ୍ରୀପଦ ମଧ୍ୟ ଛାଡ଼ିବାକୁ ପଡ଼ିଛି। ତେଣୁ ଏଇଟା ଗୋଟେ ନୂଆ କଥା ନୁହଁ ଯେ ଜନବିରୋଧୀ କାର୍ଯ୍ୟ ପାଇଁ କାହା ବିରୁଦ୍ଧରେ ଆକ୍ସନ୍ ହେବା। କିନ୍ତୁ ଏଠି ଚର୍ଚ୍ଚାର ବିଷୟ ଯେ ସମ୍ବାଦର ମୁଖ୍ୟ, ଯିଏକି କିଛି ବର୍ଷ ତଳେ ଆସିଥିଲେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ପ୍ରଥମେ ରାଜ୍ୟସଭାକୁ ଗଲେ, ଏବଂ ରାଜ୍ୟସଭାରୁ ପୁଣି ଆସି ଖଣ୍ଡପଡ଼ାର ବିଧାୟକ ଭାବେ ବିଜୟ ହୋଇଥିଲେ, ଖଣ୍ଡପଡ଼ାର ବିଧାୟକ ସେ ଅଛନ୍ତି ବର୍ତ୍ତମାନ, ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନେଇଛି ଦଳ, ଏବଂ ଯେଉଁ ଅଭିଯୋଗ ରହିଛି ଯେ କର୍ମଚାରୀଙ୍କ ନାଁରେ ଋଣ, କର୍ମଚାରୀଙ୍କ ଡକ୍ୟୁମେଣ୍ଟକୁ ଜାଲିଆତି କରି ସେ ଋଣକୁ ହାତେଇଛନ୍ତି ସମ୍ବାଦ କର୍ତ୍ତୃପକ୍ଷ, ଏବଂ ସେ ଋଣ ସମ୍ବାଦ କର୍ତ୍ତୃପକ୍ଷ ସମ୍ବାଦ ତହବିଲକୁ ନେଇଛନ୍ତି, ଯେଉଁଟାକି ଗୋଟେ ସଙ୍ଗୀନ ଅପରାଧ। ଏବଂ ଏ ଯେଉଁ ସଙ୍ଗୀନ ଅପରାଧ, ଯାହା ବିରୁଦ୍ଧରେ କି IPC ର 506, 467, 468, 471, 420 ଏବଂ 120 ଖରେ ମାମଲା ରୁଜୁ ହୋଇଛି, ଏବଂ ସେ ତଦନ୍ତ ଜାରି ରହିଛି, ମାମଲାର ତଦନ୍ତ ଏବେ ଜାରି ରହିଛି। ତେଣୁ ଏଭଳି ସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବିଧାୟକ ଅଛନ୍ତି ଖଣ୍ଡପଡ଼ା, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।